ପିଲାମାନେ ଚଳରାଶି କହିଲେ ଆମେ ବୁଝିବା ଯେଉଁ ରାଶିର ମୂଲ୍ୟ ସର୍ବଦା ପରିବର୍ତ୍ତନଶୀଳ ତାହାକୁ ଆମେ ଚଳରାଶି କହିବା। x ଓ y ଦୁଇଟି ଚଳରାଶି ମଧ୍ୟରେ x ର ମାନ ବୃଦ୍ଧି ସହ y ର ମାନ ହ୍ରାସ କିମ୍ବା x ର ମାନ ହ୍ରାସ ସହ y ର ମାନ ବୃଦ୍ଧି ହେଉଥିଲେ x ଓ y ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ପ୍ରତିଲୋମୀ ଚଳନ ବୋଲିକି କହିବା। x ପ୍ରତିଲୋମୀ ଚଳନ y କୁ ଆମେ ଏହିପରି ଲେଖିବା। ଯଦି x ପ୍ରତିଲୋମୀ ଚଳନ y ହୁଏ ତେବେ x ଇଜ ଇକ୍ୱାଲ ଟୁ k 1/y ଯେଉଁଠାରେ k ଏକ ସ୍ଥିରାଙ୍କ। ଯଦି y ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ତାହେଲେ ଦକ୍ଷିଣ ପାର୍ଶ୍ୱରେ y ହରରେ ରହିଛି, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିଲେ ତାହା x ସହିତ ଗୁଣନ ହେବ। ତାହେଲେ ଆମେ ପାଇବା xy ଇଜ ଇକ୍ୱାଲ ଟୁ k। ସେହିପରି x1 y1 ଇଜ ଇକ୍ୱାଲ ଟୁ x2 y2 ଇଜ ଇକ୍ୱାଲ ଟୁ x3 y3 ଏ ସମସ୍ତେ k ସହିତ ସମାନ ହେବେ, ଅର୍ଥାତ୍ x1 y1 ଇଜ ଇକ୍ୱାଲ ଟୁ x2 y2 ଯାହାକୁ କି ଚଳନ ପ୍ରତିଲୋମୀ ଚଳନର ଆମେ ନିୟମ ବା ପ୍ରତିଲୋମୀ ଚଳନର ସୂତ୍ର ମଧ୍ୟ କହିପାରିବା। ଏକ ଉଦାହରଣ ମାଧ୍ୟମରେ ଆମେ ପ୍ରତିଲୋମୀ ଚଳନର ଏକ ଗାଣିତିକ ପ୍ରଶ୍ନର ସମାଧାନ କରିବା। 5 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରନ୍ତି, ତାହେଲେ 6 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଏଠାରେ ଲୋକ ସଂଖ୍ୟାକୁ ଆମେ x ନେଇଛେ ଆଉ ଲୋକ ସଂଖ୍ୟାକୁ ଆମେ x ନେଇଛେ ଆଉ ଦିନ ସଂଖ୍ୟାକୁ y ନେଇଛେ। 5 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରୁଛନ୍ତି, ତାହେଲେ 6 ଜଣ ଲୋକ ସେହି କାମକୁ ମନେ କରାଯାଉ y2 ଦିନରେ କରିବେ। ଏଠି ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ନିଶ୍ଚିତ ରୂପେ କମିବ, ତେଣୁ ଲୋକ ସଂଖ୍ୟା ଓ ଦିନ ସଂଖ୍ୟାର ଚଳନ ଏକ ପ୍ରତିଲୋମୀ ଚଳନ। ତାହେଲେ ପ୍ରତିଲୋମୀ ଚଳନର ନିୟମ ଅନୁଯାୟୀ ଆମେ ଲେଖିବା 5 ଗୁଣନ 12 ସମାନ 6 ଗୁଣନ y2, ତେବେ y2 ର ମୂଲ୍ୟ ସମାନ 5 ଗୁଣନ 12 ବିଭକ୍ତକ 6। 6 ଦ୍ୱାରା ଯଦି ଆମେ 12କୁ ବିଭାଜ୍ୟ କରିବା ତାହେଲେ ଆମେ ପାଇବା 2। ତାହେଲେ 5 ଗୁଣନ 2 ସମାନ 10, ଅର୍ଥାତ୍ 6 ଜଣ ଲୋକ ସେହି କାମକୁ 10 ଦିନରେ କରିବେ। ପିଲାମାନେ ଏବେ ତୁମ ପାଇଁ ଏକ ପ୍ରଶ୍ନ। ଗୋଟିଏ ପାଇପ୍ ଦ୍ୱାରା ପାଣି ଟାଙ୍କିଟି 20 ମିନିଟରେ ଜଳପୂର୍ଣ୍ଣ ହୁଏ, ସେହିପରି 5ଟି ପାଇପ୍ ଦ୍ୱାରା ସେହି ପାଣି ଟାଙ୍କିଟି କେତେ ସମୟରେ ଜଳପୂର୍ଣ୍ଣ ହେବ?